ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଯେ ସମସ୍ତେ ମୋର ଚ୍ୟାନେଲ ମୁନାସାର ଷ୍ଟଡି ପଏଣ୍ଟକୁ ଭଲ ଭାବରେ ଦେଖୁଛନ୍ତି ଏବଂ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଏଥିପାଇଁ ସବୁବେଳେ ପିଲେ ତୁମେ ଦେଖ ଆଉ ଦେଖିବା ସହିତ ତୁମର ପିଲେ ବହୁତ ଗୁଡ଼ିଏ ଉନ୍ନତି ପିଲେ ଘଟୁଛି। ପ୍ରତି ବିଷୟ ଅପଡ଼େଟ୍ ତୁମେ ପାଉଛ, ପ୍ରତି ବିଷୟ ଅନୁସାରେ ପାଉଛ, ମ୍ୟାଥମେଟିକ୍ସର ପ୍ରତି ଅନୁସରଣ ନମ୍ବର ଅନୁସାରେ ତୁମେ ପିଲେ ପାଉଛ, ତ ଏଇଟା ଭଲ କଥା ତୁମେ ପାଉଛ। ସେଥିପାଇଁ ଦେଖୁଛ, ସେଇଟା ଖୁସିର କଥା। ସବୁବେଳେ ପିଲେ ଦେଖ। ତ ଆଜି ପିଲେ ଆମେ କ'ଣ କରିବା ନା ଗୋଟେ ଟପିକ୍ ପିଲେ ଆମେ ଆଲୋଚନା କରିବା, ଯେଉଁଟାକି କ୍ଲାସ୍ ଟେନ୍ଥର ଲାଇଫ୍ ସାଇନ୍ସର ବିଷୟଟି ପିଲେ ହେଉଛି ରେଚନ। ଆମେ ଇଂରାଜୀରେ କହନ୍ତି ଏକ୍ସକ୍ରିଏସନ୍। ତ ପ୍ରଥମେ ତା କନସେପ୍ଟ କୋଡ଼ ଜାଣିବା କ'ଣ କ'ଣ ତା ଭିତରେ ଅଛି, ତାପରେ ଆମେ ବିଷୟବସ୍ତୁ ଭିତରକୁ ଯିବା। ଓକେ ପିଲେ, ସମସ୍ତେ ପିଲେ ସବୁବେଳେ ଭିଡ଼ିଓ ଗୁଡ଼ିକ ପିଲେ ଦେଖ। ଓକେ ଦେଖ ପିଲେ, ଆମେ ଆଜି ଆମେ ଉପକ୍ରମ ବିଷୟରେ ଆଲୋଚନା କରିବା। କ'ଣ ଅଛି ଦେଖିବା ନା, ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଯେଉଁଟା କହନ୍ତି ବାୟୋକେମିକାଲ ରିଆକ୍ସନ୍ ବୋଲି କୁହାଯାଏ, କ୍ରମାଗତ ଭାବେ ସଂଗଠିତ ହୋଇଥାଏ, ଯାହାକୁ ମୁଖ୍ୟ ଆଧାର ହେଉଛି ପିଲେ ଉପଯୁକ୍ତ ଖାଦ୍ୟ ଓ କେତେକ ବିପାଚକ ମାନେ ଏନ୍ଜାଇମ୍। ଆଉ ଉକ୍ତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କୋଷ ତା'ର ଆବଶ୍ୟକ ଶକ୍ତି ପିଲେ ପାଇଥାଏ। ତେଣୁ ଖାଦ୍ୟ ତ ପିଲେ ନିହାତି ଦରକାର। ଆଚ୍ଛା, ଶରୀରରେ ବିଭିନ୍ନ ଚୟାପଚୟ ମେଟାବୋଲିଜିମ୍ ପ୍ରକ୍ରିୟା ଗୁଡ଼ିକରୁ ଜାତ ହେଉଥିବା କେତେକ ବର୍ଜ୍ୟବସ୍ତୁ ମାନେ ୱେଷ୍ଟେଜ୍ ପ୍ରଡ଼କ୍ଟ ଯେଉଁଟା ରହିଲା ଆମର ୱେଷ୍ଟ ପ୍ରଡ଼କ୍ଟ ଶରୀର ପାଇଁ ହାନିକାରକ ହୋଇଥାଏ। ନିଶ୍ଚିତ ଭାବେ ଆମର ଯେଉଁ ଆମର ପରିସ୍ରା ହେଲା, ଆମର ମଳ ହେଲା, ଏଗୁଡ଼ାକ ଆମ ଶରୀର ପାଇଁ ନିହାତି ଦରକାର କି ଦରକାର ନାହିଁ? ସେଇଟା ହେଉଛି ବର୍ଜ୍ୟବସ୍ତୁ, ସେଗୁଡ଼ାକ ବାହାରକୁ ନିଷ୍କାସନ ହେବା ଦରକାର। ଝାଳ ବି ପ୍ରତି ମୁହୂର୍ତ୍ତରେ ଆମ ଶରୀର ଭିତରୁ କିଛି ପରିମାଣରେ ବାହାରକୁ ନିଷ୍କାସିତ ହେବା ଦରକାର। ଏଗୁଡ଼ା ସବୁ ବର୍ଜ୍ୟବସ୍ତୁ ଆମ ଶରୀରର। ତ ବର୍ଜ୍ୟବସ୍ତୁ ଦେଖ, ୱେଷ୍ଟ ପ୍ରଡ଼କ୍ଟ କ'ଣ କ'ଣ ସେଗୁଡ଼ାକ ଆଲୋଚନା କରିବା। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଏମୋନିଆ, ୟୁରିଆ, ୟୁରିଆର ସଂକେତ ପିଲା ହେଉଛି NH2 ବଣ୍ଡ CO ବଣ୍ଡ NH2 ମନେ ରଖିବ, ଓ ୟୁରିକ୍ ଏସିଡ୍ ଭଳି ବର୍ଜ୍ୟ ପଦାର୍ଥ ମଧ୍ୟ ଉତ୍ପନ୍ନ ହୋଇଥାଏ। ଶରୀରରେ ପୁଷ୍ଟିସାରର ଚୟାପଚୟରୁ ଜାତ ହେଉଥିବା ଏମୋନିଆ ଜଳରେ ପିଲେ ଅତିମାତ୍ରାରେ ଦ୍ରବଣୀୟ, ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ଜଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ଏମୋନିଆ ବିଶ୍ରଣ ପ୍ରକ୍ରିୟାରେ କାହା ମାଧ୍ୟମରେ, ବିଶ୍ରଣ ପ୍ରକ୍ରିୟା ମାଧ୍ୟମରେ ସିଧାସଳଖ ଜଳରୁ ଜଳକୁ ମୁକ୍ତ ହୋଇଥାଏ। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କର, ଯେଉଁମାନେ ଆମେମାନେ ସବୁ ସ୍ଥଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ଏମୋନିଆ ୟୁରିଆ କିମ୍ବା ୟୁରିକ୍ ଏସିଡ୍ରେ ପରିଣତ ହୋଇ ନିଷ୍କାସିତ ପିଲେ ହୋଇଥାଏ। ଜାଣିପାରିଲେ ତ ପିଲେ? ତ ଏଇଭଳି ଭାବେ ତ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ର ରାସାୟନିକ ସଂଯୋଗ ଘଟି ପିଲେ ୟୁରିଆ ଉତ୍ପନ୍ନ ହୁଏ। କାହା କାହାର ରାସାୟନିକ ସଂଯୋଗ? ଏମୋନିଆ ସହିତ ଆଉ କାହାର ନା ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହେଲେ ପିଲେ ଆମର ପିଲେ ୟୁରିଆ ଉତ୍ପନ୍ନ ହୁଏ। ତାର ପିଲେ ଆମେ ପଢ଼ିବା ରେଚନ। ରେଚନ କ'ଣ? ବର୍ତ୍ତମାନ ଆମେ ଆସିଗଲେ ଟପିକ୍କୁ। ରେଚନ ପିଲେ ତାକୁ ଇଂରାଜୀରେ କହନ୍ତି ଏକ୍ସକ୍ରିଏସନ୍ ବୋଲି କୁହାଯାଏ। ତ ବର୍ଜ୍ୟବସ୍ତୁ ଗୁଡ଼ିକର ନିଷ୍କାସନ ଅତ୍ୟନ୍ତ ଜରୁରୀ। ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ବିଭିନ୍ନ ରେଚନ ତନ୍ତ୍ର ଆମ ଶରୀର ମଧ୍ୟରେ ଥାଏ। ଉକ୍ତ ରେଚନ ତନ୍ତ୍ର ଗୁଡ଼ିକ ହେଲା ବୃକକ୍, ଚର୍ମ, ଯକୃତ, ଫୁସ୍ଫୁସ୍ ଇତ୍ୟାଦି ମାଧ୍ୟମରେ ବର୍ଜ୍ୟବସ୍ତୁ ସମୂହ ନିଷ୍କାସିତ ହୋଇଥାଏ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ତେଣୁ ତାକୁ ପିଲେ ଆମର କୁହାଯାଏ ରେଚନ। ଅନ୍ୟ ମନେ ରଖିଲେ ତ ପିଲେ? ତ ରେଚନ ଆମେ ଜାଣିଲେ ପିଲେ, ରେଚନର ଉପଯୋଗିତା କ'ଣ ମନେ ରଖିବା, ୟୁଟିଲିଟି ଅଫ୍ ଏକ୍ସକ୍ରିଏସନ୍ କ'ଣ ସେଟାକୁ ଜାଣିବା। ଦେଖ, ଶରୀରର ଆଭ୍ୟନ୍ତରୀଣ ପରିବେଶ ପ୍ରଦୂଷଣ ମୁକ୍ତ ରହେ। ଯଦି ପିଲେ ରେଚନ ଠିକ୍ରେ ହେଲା, ତାହେଲେ ଆମ ଶରୀରର ବର୍ଜ୍ୟବସ୍ତୁ ଯେଉଁଗୁଡ଼ା ସବୁ ସେଟା ଠିକ୍ରେ ନିଷ୍କାସନ ହୁଏ ଏବଂ ଶରୀର ମଧ୍ୟ ଠିକ୍ ରହିବ। କୋଷରେ ସମ୍ପାଦିତ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହିବ ଓ ଶରୀର ମଧ୍ୟ ଆମର ସୁସ୍ଥ ପିଲେ ରହିବ। ତେଣୁ ରେଚନ ପ୍ରକ୍ରିୟାଟି ନିହାତି ଆମ ଶରୀରରେ ହେବା ଦରକାର ବୋଲି ଆମେ ବୁଝିଗଲେ। ତ ଶରୀରରେ ଜଳ, ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ମଧ୍ୟ ବଜାୟ ରହିବ। ଜଳ ଯେଉଁ ଧାତବ ଲବଣ ଆମ ଶରୀର ଭିତରେ ଚାଲୁଛି ସେଗୁଡ଼ାକ ମଧ୍ୟ କ'ଣ ହେବ, ବଜାଇ ରହିପାରିବ, ମାନେ ସନ୍ତୁଳନ ତାଙ୍କ ଭିତରେ ବାଲାନ୍ସ ହୋଇପାରିବ, ସେଇଟା ଗୋଟେ ଜାଣିଲେ। ତ ତାପରେ ଆମେ ଜାଣିବା ପ୍ରାଣୀରେ ରେଚନ କେମିତି ହେଉଛି, ଆମମାନଙ୍କର ଶରୀରରେ କେମିତି ରେଚନ ପ୍ରକ୍ରିୟା ରହୁଛି ତାକୁ ଜାଣିବା। ମଣିଷ ତଥା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ, ସାଲମେଣ୍ଡର ଭଳି ଉଭୟଚର ପ୍ରାଣୀ, ସାର୍ ଜାତୀୟ ମାଛ ଶରୀରରୁ ବୃକକ୍ ଦ୍ୱାରା ପିଲେ ୟୁରିଆ ନିଷ୍କାସିତ ହୋଇଥାଏ। ୟୁରିଆ ଜଳରେ ଦ୍ରବଣୀୟ ହେତୁ ରକ୍ତରେ ମିଶି ବୃକକ୍ରେ ପିଲେ ପହଞ୍ଚିଥାଏ।
ବୃକକ୍ରିୟା ରକ୍ତରୁ ୟୁରିଆ ପୃଥକ୍ ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଆକାରରେ ଶରୀରରୁ ବୋଲି ନିଷ୍କାସିତ ହୁଏ। ପକ୍ଷୀ ସରୀସୃପ ପତଙ୍ଗ ଏମାନଙ୍କର ରହିଥିଲେ ୟୁରିକ ଅମ୍ଳରେ ପରିଣତ ହୋଇ ମଳ ସହ ଶରୀର ରୂପେ ନିଷ୍କାସନ ସେମାନେ କରିଥାନ୍ତି। ଆମେ ଦେଖିବ ସାଧାରଣତଃ ପକ୍ଷୀ ପକ୍ଷୀମାନଙ୍କର ମଳଟା ପିଲେ ଟିକେ କ'ଣ ଲିକ୍ୱିଡ ଅବସ୍ଥାରେ ଆସେ, କାହିଁକିନା ତା ଦେହରେ ପିଲେ ଜଳଟା ମିଶିକିରି ଆସେ, ସେ ଯେଉଁ ୟୁରିଆଟା ମିଶିକି ପିଲେ ତା ସାଙ୍ଗରେ ଆସେ, ଜଳୀୟ ଦ୍ରବଣ ହିଁ ସେଇଟା ମିଶିଯାଏ, ସେଇଟା ତା ସାଙ୍ଗରେ ଆସେ। ତାପରେ ଗଲା ୟୁରିକ ଅମ୍ଳ ଜଳରେ ପ୍ରାୟ ଅଦ୍ରବଣୀୟ ହୋଇଥିବାରୁ ମୂତ୍ର ତିଆରି ପରେ ଏହା ସହଜରେ ଦ୍ରବଣରୁ ପୃଥକ ହୋଇଯାଏ, ଦ୍ରବଣରେ ଥିବା ଜଳ ପୁନର୍ବାର ଶୋଷିତ ହୋଇ ରକ୍ତକୁ ଚାଲିଯାଏ। ଏଣୁ ଉପରୋକ୍ତ ପ୍ରାଣୀମାନେ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ କରନ୍ତି ନାହିଁ ବୋଲି ଆମେ ଜାଣିଲେ। ତାପରେ ଏକକୋଷୀ ଏମିବା ପ୍ଲାଜମା ଝିଲ୍ଲି ଓ ସଙ୍କୋଚିତ ଧାନୀ ଦ୍ୱାରା ବିସରଣ ପ୍ରକ୍ରିୟାରେ ପିଲେ ରେଚନ କରିଥାଏ। ଏମିବା ତିନି ପ୍ରକାର, ପ୍ଲାଜମା ଝିଲ୍ଲି ସଙ୍କୋଚିତ ଧାନୀ ଦ୍ୱାରା ବିସରଣ ପ୍ରକ୍ରିୟାରେ ପିଲେ ସେ ରେଚନ କରିଥାଏ। ଏହା ଏମୋନିଆ ତ୍ୟାଗ ପିଲେ କରିଥାଏ। କ'ଣ ତ୍ୟାଗ କରେ ନା ଏମୋନିଆ ପିଲେ ତ୍ୟାଗ କରେ। ସ୍ପଞ୍ଜ ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ପିଲେ ନାହିଁ, ପରୀକ୍ଷା ଯଦି ପଡ଼େ ହାଇଡ୍ରାର ରେଚନ ଅଙ୍ଗଠାର ନାମ ଲେଖ, ରେଚନ ଅଙ୍ଗ ନାହିଁ ବୋଲି ଲେଖିବ। ଏବଂ ଏମାନେ ମିଶ୍ରଣ ପ୍ରକ୍ରିୟାରେ ଏମୋନିଆ ତ୍ୟାଗ କରନ୍ତି। କେଉଁ ପ୍ରକ୍ରିୟାରେ? ଏମାନେ ରେଚନ ଅଙ୍ଗ ନାହିଁ କିନ୍ତୁ ମିଶ୍ରଣ ପ୍ରକ୍ରିୟାରେ ମାନେ ଏମୋନିଆକୁ ତ୍ୟାଗ କରିପାରନ୍ତି। ଚେପ୍ଟା କୃମି, ଫିତା କୃମି ଆଉ ଗୋଟେ ଯକୃତ କୃମି, ଏମାନଙ୍କର ରହିଛି ବୋଲି ଶିଖାକୋଷ, ଯେଉଁଟାକି ଫ୍ଲେମ୍ ସେଲିସ୍ ରହିଛି ବୋଲେ ସେଲ୍ସ ରହିଛି ଶିଖାକୋଷ ଦ୍ୱାରା ଏମୋନିଆ ତ୍ୟାଗ କରିଥାନ୍ତି। ଜିଆ ଜୋକୋ ନେରିସ, ଜିଆ ଜୋକୋ ଆଉ ନେରିସ ନେଫ୍ରିଡ଼ିଆ ଦ୍ୱାରା ଏମାନେ ଏମୋନିଆ କିମ୍ବା ୟୁରିଆ ଦେଲେ ତ୍ୟାଗ କରନ୍ତି। ମନେ ରଖିବ ଜିଣ୍ଟିକା ଅସରପା ଭଳି ପତଙ୍ଗମାନେ, ଯେଉଁମାନେ ପତଙ୍ଗ ରହିଲେ ସେମାନେ, ଓ କଙ୍କଡ଼ା ବିଛା ବୁଢ଼ିଆଣୀ ଭଳି କୀଟ ମାଲ୍ପିଝିଆନ୍ ନଳିକା ଦ୍ୱାରା ୟୁରିକ ଅମ୍ଳ ବୋଲି ତ୍ୟାଗ କରିପାରନ୍ତି। ଏଇଟା ପିଲା ଦେଇଛି ପରୀକ୍ଷା ପଡ଼ିବ ପ୍ରାଣୀରେ ରେଚନ ପ୍ରାୟ କେଉଁ କେଉଁ ପ୍ରାଣୀମାନଙ୍କର କେଉଁ କେଉଁ ପ୍ରକାର ରେଚନ ପିଲେ ହୁଏ, ତୁମେ ସେଗୁଡ଼ାକ ଟିକେ ବର୍ଣ୍ଣନା କରିକି ଲେଖିବ। ତାପରେ ପିଲେ ତୁମ ପାଇଁ ଗୋଟେ ହୋମୱାର୍କ ଦିଆଗଲା, ମଣିଷର ରେଚନତନ୍ତ୍ର ପିଲେ କହିବି ତ କାହା କାହାକୁ ନେଇକି, କିନ୍ତୁ ଦୁଇଟା ଚିତ୍ର ତୁମେ କରିବ, ମଣିଷର ରେଚନତନ୍ତ୍ର ଓ ବୃକକର ଅନୁତର୍କିକ ଛେଦନ ଛେଦକ ସରି ଛେଦନ, ତେଣୁ ଦୁଇଟାକୁ ଚିତ୍ର ତୁମେ କରିବ ଖାତାରେ, ନୋଟ୍ସ ଖାତାରେ। ଏ ଦୁଇଟା ଚିତ୍ର ପିଲେ ପରୀକ୍ଷାରେ ମଧ୍ୟ ଏ ବର୍ଷ ପରୀକ୍ଷାରେ 2020 ମଧ୍ୟ ପଡ଼ିଥିଲା, ବୃକକର ଅନୁତର୍କ ଛେଦନ ମଧ୍ୟ ଚିତ୍ର ପଡ଼ିଥିଲା କରିବା ଲେଙ୍କା। ଏବଂ ଆମର ତେଣୁ ଏଗୁଡ଼ାକ ଚିତ୍ରଟାକୁ ଟିକେ ପ୍ରାକ୍ଟିସ୍ ପିଲେ କରୁଥିବ। ଚିତ୍ର କାହିଁ ଚିତ୍ର ପାଇଁ 3 marks, ଗୋଟେ ଚିତ୍ର ଆରାମରେ କରିଥିଲେ 3 mark ତୁମ ରହିଲା ସାଇନ୍ସରେ ହେଲା। ତାହେଲେ ମଣିଷର ରେଚନତନ୍ତ୍ର କହିଲେ ବୃକକ ମୂତ୍ରସାରଣୀ ମୂତ୍ରାଶୟ ଓ ମୂତ୍ର ମାର୍ଗକୁ ନେଇ ଗଠିତ। ମଣିଷର ରେଚନତନ୍ତ୍ର କହିଲେ ଆମେ ଏତିକି ଜିନିଷ ଆଣିଲେ କ'ଣ କ'ଣ ହେଲା, ଗୋଟେ ହେଲା ବୃକକ ଯେଉଁଟା କିଡ଼ନୀ, ମୂତ୍ରସାରଣୀ ଏଇଟା ହେଉଛି ୟୁରେଟର, ମୂତ୍ରାଶୟ ୟୁରିନାର ବ୍ଲାଡ଼ର ଆଉ ମୂତ୍ର ମାର୍ଗ ୟୁରେଥ୍ରା, 4 ଜିନିଷକୁ ନେଇକି ହେଲେ ମଣିଷର ରେଚନତନ୍ତ୍ର ବୋଲି ଗଠିତ। ଯେଉଁଠି ତୁମକୁ ତ ହୋମୱାର୍କ ଦେଲି, ଦୁଇଟା ଚିତ୍ର ବି ପିଲେ ମୁଁ ତୁମକୁ ଦେଇଥିବି, ଥିବ ଚିତ୍ର ସେ ଦୁଇଟାକ, ତା ସହିତ ତୁମେ ଦୁଇଟାକ ଚିତ୍ର ମଧ୍ୟ କଲରଫୁଲ୍ କରିବ ହେଲା, କରିକି ଖରିଦ ଖାତା ରଖିଥିବ ହେଲା। ପିଲେ ଏଇଟା ନିହାତି ଦରକାର, ଚିତ୍ରଟା ପିଲେ ସବୁବେଳେ ପ୍ରାକ୍ଟିସ୍ କରୁଥିବ। ତାପରେ ହେଉଛି ପିଲେ ଆସିଲେ ଆମେ ବୃକ ବିଷୟରେ ପଢ଼ିବା, ବୃକ କ'ଣ ତା ବିଷୟରେ ପିଲେ ଆମେ ଆଲୋଚନା ଆମର କରିବା। ଦେଖ ପିଲେ ବର୍ତ୍ତମାନ ଆମେ ବୃକ ବିଷୟରେ ଆଲୋଚନା କରିବା, ବୃକ କ'ଣ, ବୃକରେ କ'ଣ କ'ଣ ହୁଏ, କ'ଣ କ'ଣ ତା ଦେହରେ ଅଛି ସେଗୁଡ଼ା ଜାଣିବା, ଏହାର ଅବସ୍ଥିତି ଆଗ ଜାଣିବା, କେଉଁଠି ସେ ଅଛି ନା ନାହିଁ, କେଉଁଠି ସେ ଅଛି ଆଗ ଜାଣିଦେବା। ଦେଖ ଅବଶ୍ୟ ମଣିଷ ଶରୀରରେ ମଧ୍ୟଛତାର ଠିକ୍ ତଳକୁ, ମଧ୍ୟଛତା କହିଲେ ପିଲେ ଆମର ଏଇ ଜାଗାଟା ହେଲା, ପିଲେ ଏଇ ଜାଗାଟା ମଧ୍ୟଛତା, ମଧ୍ୟଛତାର ଠିକ୍ ତଳକୁ ଟିକେ ତଳକୁ ଉଦରଗହ୍ୱର ମାନେ ପେଟ, ଉଦରଗହ୍ୱର ଭିତରେ ଏବଂ ମେରୁଦଣ୍ଡର ଉଭୟ, ଆମର ଯେଉଁ ମେରୁଦଣ୍ଡ ରହିଛି ତା'ର ଉଭୟ ପାର୍ଶ୍ୱରେ ଦୁଇଟା ରହିଛି ପିଲେ ଆମର କ'ଣ ବୃକ ରହିଛି, କେଉଁଠି ରହିଛି ମନେ ହେଲା। ମଣିଷ ଶରୀରର ମଧ୍ୟଛତା ମାନେ ଏଇ ଆମର ଯେଉଁ ଖାଲୁଆ ଜାଗାଟେ ପିଲେ ଅଛି ଦେଖିବ, ଛାତି ଏବଂ ପେଟ ପାଖାପାଖି ଯେଉଁ ଖାଲି ଜାଗାଟା ସେଇଟା ହେଉଛି ମଧ୍ୟଛତା, ମଧ୍ୟଛତାର ଟିକେ ତଳକୁ ଆମର କେଉଁଠି ଉଦରଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ 2 ପିଲେ ବୃକ କାମ ରହିଛି। ଆଚ୍ଛା ଅବସ୍ଥିତି ଜାଣିଗଲେ, ତାପରେ ଆମେ ଗଠନ ଜାଣିବା କେମିତି ଗଠନ, ଦେଖ ତା'ର ବାହ୍ୟ ଗଠନ ବିଷୟରେ ଜାଣିବା। ପ୍ରତି ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ଭଳି ଦେଖିଥିବ ପିଲେ, ଶିମ୍ବ ମଞ୍ଜି ଯେମିତି ସେମିତି ଆକୃତିର। ବୟସ୍କ ବ୍ୟକ୍ତିମାନଙ୍କର ମାନେ ମୋ ଭଳିଆ ଜଣେ ବୁଢ଼ା ବୁଢ଼ା ଲୋକମାନଙ୍କର ବୃକକର ଦୈର୍ଘ୍ୟ ହେଉଛି 10-12 cm, ପ୍ରସ୍ତ ହେଉଛି ପ୍ରାୟ 5-7 cm ଏବଂ ମୋଟେଇ ପ୍ରାୟ ହେଉଛି 3 cm, ଏଇଟା ମନେ ରଖିବ। ତାପରେ ବୃକକର ଖାଲୁଆ ଅଂଶଟି ପିଲେ ଯେଉଁ ଥିବ, ଥିବ ଖାଲୁଆ ଅଂଶଟିକି ଦେଖ ଏମିତି ଥିବ, ମଞ୍ଜିଟା ଏମିତି ନା ଏମିତି ହେଇକି ଏମିତି ହେଇକି ଥିବ,
देखो ए जो खालुआ अंशक किले हमरा हाइलम को जाय कोनता जाय हाइलम हाइलम बेली कोन ता हाइलम बेली को जाय तापर हो चुकले हमरो हाइलम थारे वृक्कोक्य शिरा वृक्कोक्य धमनी मूत्र सारणी वृक्कक सह संयुक्त होइता पहिले चित्रटि मु देखिबि तमे देखियो को जगह किन हाइलम को कुटु कोन रहउछ चडक मध्य मन रखियो तापर हो छि मूत्र सारणी मूत्राशय सह संयुक्त होइकि रहता है पहले कोटा मूत्र सारणटा का संयुक्त रह मूत्र सारणी सहित मूत्र सारणटा मूत्राशय सह संयुक्त भी रहता है यहाँ गल तार बाह्य गठन ताप आलोचना करवा पे कौन तार आभ्यंतरण गठन टाक आम आलोचना करवा ओके देख पे बर्तन आम आलोचना करवा वृक्क आभ्यंतरण गठन बाह्य गठन आम आलोचना करदे तो बर्तन आम आलोचना करवा कौटा आभ्यंतरण गठन टाक आलोचना आम करवा ଦେଖ ପ୍ରତି ବୃକକ ମଧ୍ୟରେ ରହିଛି ପିଲେ ଦଶ ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଯେଉଁଟାକୁ ଆମର ତାକୁ ନେଫ୍ରନ୍ ବୋଲି କୁହାଯାଏ କ'ଣ କୁହାଯାଏ ନେଫ୍ରନ୍ ଦଶ ଲକ୍ଷରୁ ଅଧିକ ପିଲେ ରହିଛି ଆମ ଶରୀରରେ ହେଲା ପିଲେ ଗୋଟେ ଆମେଜିଂ ଲାଗୁଛି ନିଶ୍ଚିତ ଭାବେ ତ ପ୍ରତି ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କପ୍ ଆକୃତିର କେମିତି ଦେଖିବାକୁ କପ୍ ଆକୃତିର ହୋଇଥାଏ ଏହାକୁ ବାୟୋମ୍ୟାନ୍ କ୍ୟାପ୍ସୁଲ୍ ବୋଲି କୁହାଯାଏ କ'ଣ କୁହାଯାଏ ବାୟୋମ୍ୟାନ୍ କ୍ୟାପ୍ସୁଲ୍ ବୋଲି କହନ୍ତି ଏହି କପ୍ ଆକୃତିର ଅଂଶ ବୃକକର ବାହାର ଆଡ଼କୁ ମୁହଁ କରି ରହିଥାଏ କେଉଁଠି ବୃକକର ବାହାର ଆଡ଼କୁ ମୁହଁ କରି ରହିଥାଏ ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା ରହିଛି ଏହାକୁ ଅନ୍ତର୍ବାହୀ ଉପଧମନୀ ବା ତାକୁ ଆଫ୍ରେଣ୍ଟ ଆଣ୍ଡ ଆମର ଆଟ୍ରିଓ ବୋଲି କୁହାଯାଏ ଏହା ପ୍ରତ୍ୟେକ ନେଫ୍ରନ୍ ସହ ସଂଯୁକ୍ତ ହୋଇଥାଏ ତା ସହିତ ନେଫ୍ରନ୍ ସହିତ ତାପରେ ଏହି ଉପଧମନୀ ନେଫ୍ରନ୍ ଭିତରେ ଅନେକଗୁଡ଼ିଏ ଅତି ସୂକ୍ଷ୍ମ କୈଶିକ ନଳୀରେ ପରିଣତ ହୋଇଥାଏ ଏହି କୈଶିକ ନଳୀ ପରସ୍ପର ସହିତ ମିଶି ବହିବାହୀ ଉପଧମନୀ ଗଠନ କରନ୍ତି ଏହି ଦୁଇଟି ଉପଧମନୀ ସହ ସଂଯୁକ୍ତ କୈଶିକ ନଳୀର ଗୁଚ୍ଛକୁ ବୋଲି ଗ୍ଲୋମେରୁଲ୍ସ ବୋଲି କୁହାଯାଏ ଏହା ବାୟୋମ୍ୟାନ୍ କ୍ୟାପ୍ସୁଲ୍ର କପ୍ ଭଳି ଖାଲୁଆ ଅଂଶରେ ହିଁ ରହିଥାଏ କେଉଁଠି ଗ୍ଲୋମେରୁଲ୍ସ ରହିଥାଏ ଯେଉଁଠି ଆମର ବାୟୋମ୍ୟାନ୍ କ୍ୟାପ୍ସୁଲ୍ ଥାଏ ବୋଲେ କପ୍ ଭଳି ଥାଏ ସେହି ଖାଲୁଆ ଅଂଶରେ ବୋଲି ରହିଥାଏ ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ ଗ୍ଲୋମେରୁଲ୍ସରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ବାହାରକୁ ବୋଲେ ଯାଇଥାଏ ଗ୍ଲୋମେରୁଲ୍ସ ଓ ବାୟୋମ୍ୟାନ୍ କ୍ୟାପ୍ସୁଲ୍ ମିଶି କର୍ପସେଲ୍ ଗଠନ କରନ୍ତି ନେଫ୍ରନ୍ର କେତେକ ଅଂଶ ବୃକକ୍ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳୀ ମଧ୍ୟରେ ପ୍ରବେଶ କରିଥାଏ କାହା ଭିତରେ ପ୍ରବେଶ କରିଥାଏ ଦେଖ ନେଫ୍ରନ୍ର କେତେକ ଅଂଶ ବୃକକ୍ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳୀ ମଧ୍ୟରେ ପ୍ରବେଶ କରିଥାଏ ଏଇଟା ମନେ ରଖିବ ଗୋଟେ ପଏଣ୍ଟ ଆଉ ଦେଖ ଗୋଟେ ପଏଣ୍ଟ ଦେଖ ତାର ଅଛି ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ୍ ଭିତରେ ଥିବା ଏକ ଗହର ବା ତାକୁ କହନ୍ତି ଗବିଣୀ ବସ୍ତିକୁ ଖୋଲିଥାନ୍ତି ପ୍ରତି ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପଟରେ ଥିବା ମୂତ୍ରାଶୟ ସଂଯୁକ୍ତ ହୋଇଥାଏ ଆମର ଦୁଇଟା ଯେହେତୁ ବୃକକ୍ ଏପଟୁ ଗୋଟେ ଏବଂ ଏପଟୁ ଗୋଟେ ଦୁଇଟା ନଳୀ ପିଲେ ବାହାରିଥାଏ ତା ଭିତରେ ସଂଯୁକ୍ତ ହୋଇଥାଏ ତାପରେ ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ମୂତ୍ର ମାର୍ଗ ଦେଇ ନିଷ୍କାସ ଯେତେବେଳେ ମୂତ୍ର ଆମର ସେଠି ସଞ୍ଚିତ ହୋଇକି ରହିଲା ଯେତେବେଳେ ଆମକୁ ଏକ ଲାଗୁଛି ବା ଆବଶ୍ୟକତା ଦରକାର ପଡ଼ୁଛି ନାହିଁ ଆମେ ଏକ କରିବା ଆସିଲେ ଆମେ ଯାଇକି ଏକ କରୁଛେ ହେଲେ ଏଇଭଳି ଭାବେ ତା'ର ରହିଲା ପିଲେ ଦଶଟା ପଏଣ୍ଟ ଦଶଟା ପଏଣ୍ଟର ବାହ୍ୟ ଗଠନକୁ ସୁନ୍ଦର ଭାବେ ମନେ ରଖିବ ଚିତ୍ରଟି ମୁଁ ଦେଇଥିବି ଚିତ୍ରଟି ମଧ୍ୟ ଦାସ୍ତ କରିବ ହେଲା ପିଲେ ସୁନ୍ଦର ଭାବରେ ଏକ କରିକିରି ତୁମେ ଲେଖିବ ବୃକକର ଅବସ୍ଥିତି ବାହ୍ୟ ଗଠନ ଏବଂ ଆଭ୍ୟନ୍ତରୀଣ ଗଠନ ବିଷୟରେ ଆମେ ଆଲୋଚନା କରିଥିଲେ ବର୍ତ୍ତମାନ ନେକ୍ସଟରେ ଆମେ ଆଲୋଚନା କରିବା କ'ଣ ନା ଦେଖ ପିଲେ ତା ଦେହରେ ଅଛି ବୃକକର କାର୍ଯ୍ୟ କ'ଣ କ'ଣ କାର୍ଯ୍ୟ ସେ କରେ ଦେଖ ଶରୀରରେ ଜଳ ଓ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରେ ରକ୍ତରେ ଅମ୍ଳ ଓ ଖାର ମଧ୍ୟରେ ସନ୍ତୁଳନ ରକ୍ଷା କରେ ଓ ରକ୍ତଚାପକୁ ନିୟନ୍ତ୍ରଣ କରେ ଯେଉଁଟା ବ୍ଲଡ୍ ପ୍ରେସର ଆମର ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ଗଠନରେ ମଧ୍ୟ ସାହାଯ୍ୟ କରେ ପରିଶ୍ରବଣ ପୁନଃ ଶୋଷଣ କ୍ଷରଣ ଓ ନିଷ୍କାସନ ପ୍ରକ୍ରିୟା ମାଧ୍ୟମରେ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ ଯେଉଁଟାକି 2020ର ଗୋଟେ 2 ପ୍ରଶ୍ନ ଥିଲା ବୃକ କିପରି ଭାବେ ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ 2 ପ୍ରଶ୍ନ ପଡ଼ିଥିଲା ଏଇଟାକୁ ଏହାର ଆନ୍ସର୍ ହେଉଛି ପରିଶ୍ରବଣ ପୁନଃ ଶୋଷଣ କ୍ଷରଣ ଓ ନିଷ୍କାସନ ପ୍ରକ୍ରିୟା ଦ୍ୱାରା ଶରୀରର ଅନ୍ତଃ ପରିବେଶକୁ ସୁସ୍ଥ ରଖିଥାଏ ଏଇଟା ହେଉଛି ବୃକକର କାର୍ଯ୍ୟ ତାପରେ ଆମେ ଆଲୋଚନା ପିଲେ କରିବା ୟା ଉପରେ କ'ଣ କରିବା ନା ଗ୍ଲୋମେରୁଲ୍ସର କାର୍ଯ୍ୟ କ'ଣ ରହିଛି ତାକୁ ପିଲେ ଆମେ ଆଲୋଚନା କରିବା ଦେଖ ୟା ପରେ ଆମେ ଆଲୋଚନା କରିବା ଗ୍ଲୋମେରୁଲ୍ସର କାର୍ଯ୍ୟ ଗ୍ଲୋମେରୁଲ୍ସର କାର୍ଯ୍ୟ କ'ଣ କ'ଣ ରହିଛି ତାକୁ ପିଲେ ଆମେ ଆଲୋଚନା କରିବା ଗ୍ଲୋମେରୁଲ୍ସରେ ରକ୍ତଛଣା କାର୍ଯ୍ୟ ପିଲେ ସମ୍ପାଦିତ ହୁଏ କେଉଁଟା ହୁଏ ରକ୍ତଛଣା କାର୍ଯ୍ୟଟି ସମ୍ପାଦିତ ହୁଏ ଆମର ଯେଉଁ ଶରୀର ଭିତରେ ରକ୍ତର ଯେଉଁ ଛାଣି ହେଇକି ଆସୁଛି ତାର କାମ ହେଉଛି ପିଲେ ୱାର୍କ କରେ କିଏ ସେନା ଗ୍ଲୋମେରୁଲ୍ସ କରେ ଗ୍ଲୋମେରୁଲ୍ସ ମଧ୍ୟକୁ ପ୍ରବେଶ କରୁଥିବା ରକ୍ତରେ ରକ୍ତ କଣିକା ବଡ଼ ବଡ଼ ପ୍ରୋଟିନ୍ ଅଣୁ ଗ୍ଲୁକୋଜ୍ ଏମିନୋ ଏସିଡ୍ ଜଳ ୟୁରିଆ
यूरिक एसिड, क्रिएटिनिन, सोडियम, पोटासियम क्लोराइड आदि प्ले रहता है। सोडियम और पोटासियम क्लोराइड प्ले तावितर रहता है। सेकेंड पॉइंट है ग्लोमेरुल्स, थर्ड पॉइंट सॉरी बेटा ग्लोमेरुल्स रा भितरे थिबा अति सूक्ष्म रंध्र देई रक्तकणिका ओ प्रोटीन अणु नेफ्रन भितर को परिसृत होई पारे नाही, तेनु एगुडी को छाडी अन्य उपादान गुडी को नेफ्रन भितर को चली आसे। तेनु छाणीबा कारण तार बिना रक्त छणा कार्यता तार तेणु पुनश्च ग्लुकोज और एमिनो एसिड भाई उपादान शरीर पर उपयोग होता सेगुड़ निष्कासित नई नेफ्रन को घेरी रही कैशिक नड़ी भितर पे पुनः सुस्थ हो जाए जोटा निहत दरकार से पुनः सुस्थ हो कैशिक रक्त नड़ी गुड़िक मिसी भ्रुकक्य शिरा पे गठन करेंगे। कैशिक रक्त नड़ी गुड़िक मिसला कहते भ्रुकक्य शिरा बोली कहते गठन करती मूत्र निष्कासित पदार्थ गुड़िक भितर मुख्यतः जल यूरिया सोडियम क्लोराइड और पोटासियम क्लोराइड आदि प्ले रही है। मूत्र यूरोक्रोम नामक वर्णकणा थी सुस्थ व्यक्तिर मूत्र रंग ईश्वर पिले हलदिया होता है। मन रख मूत्र प्रोटीन ग्लुकोज कि रक्तकणिका थी कि मूत्र वर्ण में परिवर्तन देखा दे रोगर सूचना पिले दिए है पिले जदि मूत्र बर्णा जी जमी आंशिक हलदिया हवा कथा पूरा हलदिया था रोग सूचना देव और जदि ग्लुकोज कि रक्तकणिका आसला तेज रोग सूचना देव ये मन रख ये गोटे चित्रटी पे दिखाई तार तुम सबूक चित्र मध्यम दर्शेब कौटा वृकक्ष धमनी कौटा एफ्रेंट उपधमनी कौटा एफ्रेंट उपधमनी ग्लोमेरुल्स कौ जगटा बायोमैन कैप्सूल कौ जगह कैशिक नड़ी कौटी आम सजाटा कौटी वृकक्ष शिरा कौ जगह रही संग्रही नड़ीटा कौ जगह रही है ये यहाँ हूँ नेफ्रन मूत्रजन नड़िकार चित्रटी पे तुमको करवाक पड़ो है ये भाया चित्रटी कर सहित ग्लोमेरुल्स कार्यटी पे तुम्हें सुंदर भाव वर्णना करके लिख ठीक अच्छे पे समस्त ऑल द बेस्ट बहुत बहुत धन्यवाद पुणी एगान नहींगे मुना सर स्टडी पॉइंट को समस्त को सब वेलकम सब तुम्हें भिडियो भल भाव देख वाच कर।